ବର୍ଷା ପାଗ ଡ୍ରେସ୍ ଟା ଭାରି ଗନ୍ଧ ହଉଛି। କଣ କରିବା। ଚାଲନ୍ତୁ ଯିବା ପ୍ଲାଷ୍ଟିକ ବଜାର। ଆମେ ଆସି ପହଞ୍ଚିଛୁ ପ୍ଲାଷ୍ଟିକ ବଜାର। ଚାଲନ୍ତୁ ଯିବା ଭିତରକୁ ଦେଖିବା ବର୍ଷା ପାଇଁ କଣ ଜିନିଷ ଅଛି, କଣ ଅଫର ଚାଲିଛି। ଆସନ୍ତୁ ଆସନ୍ତୁ। ଭାଇ ନମସ୍କାର। ନମସ୍କାର। ଭାଇ ବର୍ଷା ପାଇଁ ଡ୍ରେସ୍ ଗୁରା ଭାଇ ସ୍ମେଲ ହଉଛି। ଆଚ୍ଛା, ଏମିତି ଗୋଟେ ଜିନିଷ ଦିଅ ମୁଁ ରୁମ୍ ରେ ବି ଶୁଖେଇ ପାରିବି। ରୁମରେ ଶୁଖେଇବା ପାଇଁ ଆଜ୍ଞା। ବର୍ଷା ପାଇଁ ଶୁଖୁନି ଡ୍ରେସ୍ ତ? ଚାଲନ୍ତୁ ମୁଁ ଦେଖଉଛି। ଏଇଟା ଦେଖିକି କଣ ଜାଣିପାରୁଛ? ଏଇଟା ହେଲା ଶୁଖେଇବା ପାଇଁ ଷ୍ଟାଣ୍ଡ। ଏଇଟା ଡିଟାଚେବଲ ରହିବ, ଫୋଲ୍ଡେବଲ ବି ରହିବ। ଫୋଲ୍ଡେବଲ ରହୁଛି ପ୍ଲସ୍ ଆକୁ ଛୋଟ ବଡ ବି କରିପାରିବ। ର୍ୟାକ୍ ଗୁଡା ସବୁ ସେପାରେଟ ବାହାରି ପାରିବ। ର୍ୟାକ୍ ଏଟା ଗୋଟେ ଦେଖିଲେ ମୁଁ ଆଉ ଗୋଟେ ଆପଣଙ୍କୁ ଦେଖୁଛି। ଏଇଟା ବି ସେଇ କପଡା ଶୁଖେଇବା ଷ୍ଟାଣ୍ଡ। ଏଇଟାକୁ ବି କପଡା ଶୁଖେଇବା ପାଇଁ କାମ ଲଗେଇ ପାରିବେ। ଆର ଲକ୍ ସିଷ୍ଟମ ଅଛି, ସେଇପଟଟା ପ୍ରେସ୍ କର। ସିଏ ଲକ୍ ହେଇଗଲା, ଆଉ ହଲିବାର ନାହିଁ କିଛି ନାହିଁ। ଲାଷ୍ଟ ଆଉ ଗୋଟେ ଭଲ ଜିନିଷ ଦେଖ, ଏଟା ଖୋଲିଦିଅ। ଆଉ ଗୋଟେ ସବୁଠୁ ଭଲ ଜିନିଷ ହେଲା ଏଇଟା ଦେଖ, ପିଓର ଷ୍ଟିଲ ରହିବ, ଷ୍ଟେନଲେସ୍ ଷ୍ଟିଲ ରହିବ। ସେମିତି ଯଦି ତମ ଛାତ ଉପରେ ଆକୁ ପକେଇଦବ, ଇଏ ଖରାପ ପାଣି ଖାଇବ, ଜିନିଷ ଖରାପ ହବନି। ଦେଖ ମୁଁ ଖୋଲିକି ବି ଦେଖେଇ ଦଉଛି। ଆଡଜଷ୍ଟ ବି କରିପାରିବ, ଦିପଟ ସାଇଡ ଏମିତି ଖୋଲିବ। ପିଓର ଷ୍ଟିଲ ରହିବ। ତ ତିନିଟାଙ୍କର ତ ରେଟ୍ ପ୍ରାଇସ୍ ଅଲଗା ଅଲଗା ରହିବ। ତ ଯିଏ ମୋ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ କରିକି ସେୟାର କରିକି ଆସିବେ, ତାଙ୍କ ପାଇଁ ବି ସ୍ପେଶାଲ ରେଟ୍ ମୋର ଅଛି। ଫାଷ୍ଟ ଆମର କଷ୍ଟମର ପ୍ରାଇସ୍ ଅଲଗା ରହୁଛି। ଯିଏ ଭିଡ଼ିଓକୁ ଲାଇକ୍ ସେୟାର ସବସ୍କ୍ରାଇବ କରିକି ଆସିବେ, ତାଙ୍କ ପାଇଁ ବି ରେଟ୍ ଅଲଗା ରହିବ। ତ ଫାଷ୍ଟ ମୁଁ ସେଇଟାକୁ ଦେଖଉଛି ଆପଣଙ୍କୁ। ଏଇଟା ରହୁଛି ଆପଣ ଷ୍ଟେନଲେସ୍ ଷ୍ଟିକ୍ର ବାଡ଼ି ରହିବ, ପ୍ଲାଷ୍ଟିକ ହ୍ୟାଣ୍ଡେଲ ରହିବ, ଫାଇବର ମେଟେରିଆଲର। ତ ଏଇଟା ଆମର କଷ୍ଟମର ପ୍ରାଇସ୍ ରହୁଛି 3200 ଟଙ୍କା। ଯଦି ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର ସବସ୍କ୍ରାଇବ କରିକି ଆସୁଛନ୍ତି, ମୁଁ ତମକୁ 2600 ଟଙ୍କା ଦେବି। କେତେ? 2600 ଟଙ୍କା। ତ ଚାଲନ୍ତୁ ନେକ୍ସଟ ଦେଖିବେ। ଏଇଟା ବି ଆପଣ ସେଇ ଗଣେଶ ପ୍ରଡକ୍ଟର ରହିବ। ୟାକୁ କଷ୍ଟମର ପ୍ରାଇସ୍ ରହୁଛି ଆମର 3150 ଟଙ୍କା। ଯୋଉଟା କି ବାହାର ଅଲଗା ଲୋକଙ୍କୁ ଦିଆଯାଉଛି କଷ୍ଟମର ପ୍ରାଇସ୍। ଯଦି ମୋ ଭିଡ଼ିଓକୁ ଲାଇକ୍ ସେୟାର ସବସ୍କ୍ରାଇବ କରିକି ଆସୁଛନ୍ତି, ତାଙ୍କୁ ଏଇଟା ପଡ଼ିବ 2750 ଟଙ୍କା। ତ ନେକ୍ସଟ ଯୋଉଟା ମୁଁ ଦେଖେଇବି, ସବୁଠୁ ଭଲ ଜିନିଷ ଏଇଟା ଦେଖିପାରୁଥିବେ, ପ୍ରିୟାର, ଯୋଉଟା କି ଭଲ ଜିନିଷ ରହିବ ଆଉ ପିଓର ଷ୍ଟିଲର ରହିବ। ଆକୁ ଏମିତି ଛାତ ଉପରେ ପକେଇକି ରଖିବ, ସେ ଖରାପ ପାଣି ଖାଇବ, ଜିନିଷ ଖରାପ ହବାର ନାହିଁ। ଆଉ ୟାର କଷ୍ଟମର ପ୍ରାଇସ୍ ରହୁଛି ଯୋଉଟା 3500 ରହିବ। ଯଦି ଲାଇକ୍ ସେୟାର ସବସ୍କ୍ରାଇବ କରି ଆସିବ, ମୁଁ 500 ଟଙ୍କା ଡିସକାଉଣ୍ଟ ଦେବି ଫ୍ଲାଟ୍। 3000 କେତେ? 3000। ତ ଏତିକି। ଯାହାର ଅଫର ଦରକାର, ବର୍ତ୍ତମାନ ଯୋଉ ଭଳିଆ ହଉଛି ଜାଣିପାରୁଥିବେ, ଅଫରର ମଜା ନେଇଯାଆନ୍ତୁ।